ଗଣମାଧ୍ୟମ କ'ଣ କେହି ବି ଆପଣମାନଙ୍କୁ ବୋଧେ ଜଣାଇବାକୁ କେବେ ଚେଷ୍ଟା କରିନାହାନ୍ତି। ମୁଁ ଡିଭୋର୍ସ କ'ଣ ପାଇଁ ଫାଇଲ୍ କରିଛି। ଆଉ ଅନେକ ଜଣଙ୍କର ପ୍ରଶ୍ନ ଥିଲା କି ଭଲ ପାଇକି ଆରେଞ୍ଜ ମ୍ୟାରେଜ୍ କରିକି ତାକୁ ବାହା ହେଲି, କିନ୍ତୁ ତାପରେ ଏତେ ବର୍ଷ କାହିଁକି ଚୁପ୍ ରହିଲି, ମଜା ନେଲି ଏତେ ବର୍ଷ, ତାପରେ କାହିଁକି ତାଙ୍କୁ ଛାଡ଼ୁଛି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ବାହାଘର ପୂର୍ବରୁ 6 ବର୍ଷର ଆମର ପ୍ରେମର ସମ୍ପର୍କ ଥିଲା। ନୋଟ୍ କରନ୍ତୁ ପ୍ଲିଜ୍, 2014 8 ଫେବୃଆରୀରେ ଆମେ ବାହାହେଇଥିଲୁ। ତା ପୂର୍ବରୁ 2008 ନେଇଯାରେ ମେଘମତେ ଠାରୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ଭଲ ପାଇଥିଲି ମୁଁ ତାଙ୍କୁ, ଏବଂ ସେବେଠୁ ନେଇକି 14 ପର୍ଯ୍ୟନ୍ତ 6 ବର୍ଷର ଭଲ ପାଇବାର ସମ୍ପର୍କ ଥିଲା। କିନ୍ତୁ ଏ ଭଲ ପାଇବାର ସମ୍ପର୍କରେ ମୁଁ ଯେତିକି ଭଲ ପାଇଥିଲି, ପରେ ଜାଣିଲି କି ସାମ୍ନାବାଲା ମନରେ ମୋ ପ୍ରତି କୌଣସି ପ୍ରକାର ଭଲ ପାଇବା ନଥିଲା। କାହିଁକି ଆପଣ ମୋତେ ଏଇନେ ପଚାରିବେ? ଆପଣ କହିବେ କି ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି, ମୁଁ ମିଛ କହୁଛି। ଯଦି ଏକଥା କହିବେ ତାହେଲେ ପବ୍ଲିକ ଡୋମେନ୍ରେ ଆଭେଲେବୁଲ୍ ଅଛି ଆଜ୍ଞା, ବା ବର୍ଷାଙ୍କୁ ଆପଣ ପଚାରିପାରିବେ। ଯଦି ତାଙ୍କର ସେତିକି ସତ୍ସାହସ ଅଛି, ଡିଭୋର୍ସ ପିଟିସନ 2020ରେ ପ୍ରଥମ ମୁଁ ଫାଇଲ୍ କରିଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ କରିବାର କାରଣ ହେଉଛି ଏଇଆ କି ଗଣମାଧ୍ୟମଠୁ ବା ତାଙ୍କ ପ୍ରତି କୌଣସି ଅସମ୍ମାନ ନ ହେଉ, ମୋ ପ୍ରତି କୌଣସି ଅସମ୍ମାନ ନ ହେଉ, ଦୁଇ ଜଣଙ୍କର ପରିବାର ପ୍ରତି କୌଣସି ଅସମ୍ମାନ ନ ହେଉ, ଏଠି ହେଉ, କାହାକୁ କିଛି ଲୋକଲୋଚନରେ ବେଶୀ ନ ଆସୁ, ନା ମୁଁ ନା ସିଏ ନା ଆମ ପରିବାର କେହି ବଦନାମ ହୁଅନ୍ତୁ, ଭଲରେ ଭଲରେ ଆପୋଷ ବୁଝାମଣାରେ ଯାହା ବି ହେଉ, ଯଦି କିଛି ଭଲ ହେବାର ଅଛି ତାହେଲେ ଚୁପଚାପରେ ହେଉ, ଯଦି କିଛି ଅଲଗା ହେବା ବା ସେମିତି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାର ଅଛି ତାହେଲେ ସିଏ ବି ଚୁପଚାପରେ ହେଉ, ଅତି ସମ୍ମାନ ସହ ହେଉ, ଯାହାକୁ ସିଏ ଟ୍ରାନ୍ସଫର କରିକି ଓଡ଼ିଶା ନେବାକୁ ଚାହିଁଲେ, କାରଣ ସିଏ ହିଁ ଚାହୁଁଥିଲେ ଲୋକଙ୍କ ସାମ୍ନାରେ ଆସୁ, ଯେମିତି ମିଡ଼ିଆ ସାମ୍ନାରେ ଗଣମାଧ୍ୟମ ସାମ୍ନାରେ ସବୁ ଜିନିଷ ଆସୁ ବୋଲି ସିଏ ହିଁ ଅବଜେକ୍ସନ୍ କରିଥିଲେ। ଯେତେବେଳେ ଆମେ ମନା କରିଥିଲୁ, ଆମେ କହିଥିଲୁ ନ ଆସୁ ବୋଲି, ସେ କହିଥିଲେ ଆସୁ ବୋଲି। ତାଙ୍କର ପେଟିସନରେ ଆଗ ମୁଁ ଡିଭୋର୍ସ ପେଟିସନ ଫାଇଲ୍ କଲି 2020 ଜୁଲାଇ ମାସରେ। ତା ପୂର୍ବରୁ 6 ସାଢ଼େ 6 ବର୍ଷ ଖାଲି ମୁଁ ନୁହେଁ, ଆମ ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ପ୍ରାୟ, ବିଶେଷ କରି ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବୁଝାଇବା ପାଇଁ। ତାଙ୍କ ପରିବାର ସହିତ ଆମ ପରିବାରର ଆଲୋଚନା ଅନେକ ଥର ହେଇଛି। କେବେ ବି ଏମିତି ନୁହଁ କି 6 ବର୍ଷ 7 ବର୍ଷ ଆମେ ଅତି ଖୁସିରେ ଥିଲୁ, ହଠାତ୍ ମୁଁ ବାହାରିକି କହିଲି କି ମୁଁ ଡିଭୋର୍ସ ନେବାକୁ ଚାହୁଁଛି। ନୋ, ଇଟ୍ ଇଜ୍ ନଟ୍ ଦ ଫ୍ୟାକ୍ଟ। 2014ରେ ଯେତେବେଳେ ଆମର ବାହାଘର ହେଲା, ତାର ଠିକ୍ ବର୍ଷେ ପୂର୍ବରୁ 2013ରେ, ଛାଡ଼ି ଦିଅନ୍ତୁ ମୁଁ ବର୍ଷାଙ୍କର ପେଟିସନକୁ ଆସିବି, ମୁଁ ମୋର ପେଟିସନରେ ଲେଖିଥିଲି, ମୋର ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନ୍ଜ୍ୟୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ନିଜକୁ ମୋ ଜାଗାରେ ରଖିକି ଥରଟେ ଚିନ୍ତା କରନ୍ତୁ, ବା ନିଜ ଭାଇକୁ, କାହାକୁ, ନିଜ ପୁଅକୁ, ନିଜ ପରିବାର ଜଣେ ପୁରୁଷକୁ ରଖିକି ଚିନ୍ତା କରନ୍ତୁ, ବା ମହିଳାକୁ ରଖିକି ଚିନ୍ତା କରନ୍ତୁ ନା, କାହିଁ ଜଣେ ପୁରୁଷକୁ ଖାଲି ରଖିବେ। ଆପଣଙ୍କର ଭଉଣୀ ଯାହାକୁ ବାହା ହେବେ ଆଜ୍ଞା, ତାଙ୍କ ସ୍ୱାମୀ ଆପଣଙ୍କ ଭଉଣୀକୁ ନିଜ ସ୍ତ୍ରୀ ହିସାବରେ
ଯାହା ଯାହା ଅଧିକାର ଥାଏ ସ୍ୱାମୀ ପ୍ରତି ସ୍ୱାମୀ ଉପରେ ତାଠୁ ଯଦି ବଞ୍ଚିତ ରଖିବେ ଆପଣ କ'ଣ ଚାହିଁବେ? ଆପଣଙ୍କର ଭଉଣୀ ସାରା ଜୀବନ ସେଇଠି ପଡ଼ିକି ରହିଥାନ୍ତୁ ତାଙ୍କର ସ୍ତ୍ରୀ ହିସାବରେ, ଚାହିଁବେ କି? ଯଦି ଚାହିଁବେ ତାହେଲେ ମୋର କିଛି କହିବାର ନାହିଁ, କାରଣ ମୁଁ ଯଦି ଭାଇ ହେଇଥାନ୍ତି ନା ମୋ ଭଉଣୀକୁ ମୁଁ କେବେ ସେମିତି ଚାହିଁବିନି, ସେମିତି ମରି ମରି ବଞ୍ଚୁ ବୋଲି। ମୋର ବି ସେମିତି କିଛି ଘଟିଥିଲା ଆଜ୍ଞା, ସେମିତି କିଛି ଘଟିଛି ଆଜି ପର୍ଯ୍ୟନ୍ତ। ମୁଁ 2014 ଯେତେବେଳେ ବାହାହେବା ପାଇଁକି ଚାହିଁଲି, ତା ପୂର୍ବରୁ ଚାହୁଁଥିଲି 8 ପରଠୁ, 13 ଯେତେବେଳେ ବାହାଘର ଠିକ୍ ହେଲା ତା ପୂର୍ବରୁ ତାଙ୍କ ଘର ଲୋକ ବା ଆମ ଘର ଲୋକ ରାଜି ଥିଲେ ନଥିଲେ ନାଇଁ, ସମସ୍ତେ ପ୍ରାୟ ଚାହୁଁନଥିଲେ ମୋ ପରିବାର ବିଶେଷ କରି, କାରଣ ଅନେକ କିଛି ଆମକୁ ଅନେକ ଲୋକ କହୁଥିଲେ। ବଟ୍ ମୁଁ କହିଥିଲି କି ନା, ବର୍ଷା ଜଣେ ବହୁତ ଭଲ ମଣିଷ, ମୁଁ ତାଙ୍କୁ ବାହାହେବି, ତାଙ୍କୁ ବହୁତ ଭଲ ପାଇଛି, ତାଙ୍କୁ ଏବେ ଧୋକା ଦେବି ନାହିଁ। ମୁଁ ମୋତେ ବାହାଘର ପରେ ବର୍ଷା କହିଲେ କି ମୋ ସହିତ ସେ କୌଣସି ପ୍ରକାର କ୍ଷମା କରିବେ। ଆଜ୍ଞା, ବର୍ଷାଙ୍କୁ ଅପମାନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ମୁଁ କାନ ଧରିକି ହାତ ଯୋଡ଼ିକି କ୍ଷମା ମାଗୁଛି, ଏମିତି କୌଣସି ଉଦ୍ଦେଶ୍ୟ ନାହିଁ। କେବଳ କେବଳ ସତ ଲୋକଙ୍କୁ କହିବା ପାଇଁକି ହିଁ ମୋର ଉଦ୍ଦେଶ୍ୟ, ଆଉ ଏ ସବୁ କଥା ମୁଁ ମୋର ପେଟିସନରେ ମଧ୍ୟ ଲେଖିଛି। ଏମିତି କୌଣସି ଜିନିଷ ମୁଁ କହୁନାହିଁ ଯେଉଁଟାକି ମୁଁ ହଠାତ୍ ଆଜି ନୂଆକିରି କହୁଛି, ଯେଉଁଟା ଲୋକ ଜାଣିନାହାନ୍ତି। କିନ୍ତୁ ଦୁଃଖର କଥା କି କୌଣସି ଗଣମାଧ୍ୟମ ଏ ବିଷୟରେ କେବେ ଚର୍ଚ୍ଚା କରିଲେ ନାହିଁ ବା ଆପଣମାନଙ୍କୁ କେବେ ଜଣେଇଲେ ନାହିଁ, ଯଦି କରିଛନ୍ତି ସାଇଡ୍ଲାଇନ୍ କରିକି କରିଛନ୍ତି, ଏ ବିଷୟରେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ବଟ୍ ଆପଣମାନେ ଗୁରୁତ୍ୱ ଦେଇକି ଶୁଣନ୍ତୁ ପ୍ଲିଜ୍। 14 ଯେତେବେଳେ ବାହାହେଲି ମୋତେ କହିଲେ, ମୋର ପିଲାଟି ଦିନରୁ ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସେ ମୋଠୁ କିଛି ସମୟ ଚାହୁଁଛନ୍ତି। ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନ ଆଜ୍ଞା ସେଇଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଏପର୍ଯ୍ୟନ୍ତ ବି ଶେଷ ବିବାହ। ତ ମୁଁ ଭାବିଲି ହାଉ ଇଜ୍ ଇଟ୍ ପସିବଲ୍, ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ବାହା ହେଉଛୁ, ବାହା ହେଲା ପରେ ଏକାଠି ରହିବୁ ଗୋଟିଏ ରୁମ୍ରେ, ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ, ନିଜକୁ ସେ ସମ୍ମାନ ସେ ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ସମ୍ପର୍କକୁ ଆକ୍ସେପ୍ଟ ନ କରି ତାଠୁ କେମିତି ଦୂରରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଟ୍, ବହୁତ ପିଓର, ସୋ ଫିଜିକାଲ ରିଲେସନ୍ସିପ୍ ଇଜ୍ ଇକ୍ୱାଲି ପିଓର ବିଟୱିନ୍ ଏ ହଜବେଣ୍ଡ ଆଣ୍ଡ ଏ ୱାଇଫ୍, ଏନି ହଜବେଣ୍ଡ ଆଣ୍ଡ ଏନି ୱାଇଫ୍ ଅନ୍ ଅର୍ଥ, ଏନି ମେଲ୍ ଏନି ଫିମେଲ୍ ଅନ୍ ଅର୍ଥ, ଇଟ୍ସ ନ୍ୟାଚୁରାଲ। କିନ୍ତୁ ମୋତେ କହିଲେ କି ମୋତେ ଦୁଇ ତିନି ମାସ ଚାରି ମାସ ମୋତେ ସମୟ ଦରକାର। ମୁଁ ସେଠୁ କହିଲି, ମୁଁ କହିଲି ଠିକ୍ ଅଛି, ପିଲାଳି ଆମେ ହୁଏତ ସେମିତି କହୁଛନ୍ତି ବଟ୍ ପ୍ରାକ୍ଟିକାଲି ସେଟା ପସିବଲ୍ ହେବ ନାହିଁ, ଲେଟ୍ ମି ସି। ବଟ୍ ହଁ, କାହାକୁ ମୁଁ ତ ଫୋର୍ସ ତ କରିବି ନାହିଁ ନା, ଅନ୍ଲେସ୍ ସି ଇଜ୍ ଅଗ୍ରିଙ୍ଗ, ସୋ ୱିଥ୍ ରେସ୍ପେକ୍ଟ ଟୁ ହର୍ ଫିଲିଙ୍ଗସ୍, ୱିଥ୍ ଅନର୍ ଟୁ ହର୍ ଫିଲିଙ୍ଗସ୍, ଆଇ ସେଡ୍ ଓକେ। ମୁଁ 2-3 ମାସ ଅପେକ୍ଷା କରିବି ସତ, 4 ମାସ ଅପେକ୍ଷା କରିବି ସତ, କିନ୍ତୁ ଗୋଟିଏ ଅନୁରୋଧ, ଏତେ ବି ସେମିତି ଅପେକ୍ଷା କରିବନି କି ମୁଁ ବହୁତ କଷ୍ଟ ପାଏ। ଏହାକୁ ନେଇକି ଆପଣମାନେ ବହୁତ ଜଣ ଥଟ୍ଟା କରିପାରନ୍ତି, ବଟ୍ ପ୍ଲିଜ୍ ଏସବୁ ମ୍ୟାଟର୍କୁ ନେଇକି ଡୁ ନଟ୍ ମେକ୍ ଫନ୍, ଦାଟ୍ସ ହ୍ୱାଟ୍ ଆଇ କ୍ୟାନ୍ ରିକ୍ୱେଷ୍ଟ, ନଥିଙ୍ଗ୍ ଏଲ୍ସ। ଆଉ ମୋର ଆଶା ଆଉ ବିଶ୍ୱାସ ଥିଲା କି ନାହିଁ, 2-3 ମାସ 4 ମାସ ନା କହୁଛନ୍ତି, କିନ୍ତୁ ଇଟ୍ସ ନଟ୍ ପସିବଲ୍, ୱି ବୋଥ୍ ଲଭ୍ ଇଚ୍ ଅଦର୍ ସୋ ମଚ୍, ଏକାଠି ହେବା ନିଶ୍ଚୟ। ତାପରେ ଆପଣମାନଙ୍କ ମନରେ ଏଇଟା ପ୍ରଶ୍ନ ଆସିପାରୁଥିବ, ଆସିପାରିଥାଇପାରେ କି ଆପଣମାନଙ୍କ ମନରେ ପ୍ରଶ୍ନ ଆସିଥାଇପାରେ କି
ଦୁଇ ଜଣ ଯାକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକାଠି କାମ କଲୁ ଏତେ ବର୍ଷ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲୁ, ଆଉ 6 ବର୍ଷର ପ୍ରେମ ପରେ ଆମେ ବାହାହେଲୁ। ତ 6 ବର୍ଷ ଭିତରେ କ'ଣ ଆମ ଭିତରେ କୌଣସି ସମ୍ପର୍କ ସେମିତି ନଥିଲା, ଯେଉଁଟାକି ବାହାଘର ପରେ ମୋତେ ହଠାତ୍ ସେ କହିଲେ, ଆଉ ମୁଁ ସେଇ ବିଷୟରେ ଆଜି କହୁଛି। ଏତେ ବର୍ଷ ପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଏଣ୍ଟରଟେନମେଣ୍ଟ ୱାର୍ଲଡ଼ରେ ମୋଠୁ ଯଥେଷ୍ଟ ସିନିୟର ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ପରିବାର, ତାଙ୍କ ମା ବି ଜଣେ ବହୁତ ସୁନାମ ଧନ୍ୟ କଳାକାର ଥିଲେ। ବର୍ଷା ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ପିଲାବେଳରୁ ସେ କରିଛନ୍ତି, ତାଙ୍କ ଭଉଣୀମାନେ ବି କରିଛନ୍ତି। ସୋ ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ମାତ୍ରାରେ ଜଡ଼ିତ, ଏମିତିକି ଫିଲ୍ମରେ ବି ମୁଁ ତାଙ୍କଠୁ ବର୍ଷେ 1.5 ବର୍ଷ ଜୁନିୟର। ଯେତେ କଳାକାରମାନଙ୍କୁ ଆମେ ନିଜ ସାମ୍ନାରେ ଦେଖିଛୁ, ଯେତେ ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ବହୁତ ସମ୍ମାନ ଆମେ ପରସ୍ପର କରୁ, କିନ୍ତୁ ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଦେଖିଥାଉ, ବିଭିନ୍ନ ପ୍ରକାର ନର୍ମାଲ ଜେନେରାଲ ଲାଇଫରେ ଆମେ ଲୋକଙ୍କ ସାଙ୍ଗରେ ମିଶିଥାଉ। ବଟ୍ ଯେତେବେଳେ ମୁଁ ବର୍ଷାଙ୍କୁ ଦେଖିଲି, ଜଣେ ଓଡ଼ିଆ ଝିଅ, ସିଏ ବି ମୋରି ହୋମ୍ ଟାଉନ୍ର, ମୋତେ ତାଙ୍କର ହାତ ଧରିବା ପାଇଁକି ବି ଆଲାଉ କରୁନାହାନ୍ତି, ମୋତେ ତାଙ୍କ ପାଖକୁ ଆସିବା ପାଇଁ ବି ଆଲାଉ କରୁନାହାନ୍ତି, ଆଉ ଗୋଟେ ଡିସେଣ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଥରଟେ ଭାବିବାକୁ ଚେଷ୍ଟା କରିବେ ମୋ ଜାଗାରେ ରହିକି, ମୋର ଏଭଳି ଚିନ୍ତାଧାରା ରଖୁଥିବା ଜଣେ ଝିଅ ପ୍ରତି ସମ୍ମାନ ବଢ଼ିବ ନା କମିବ? ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା, ଆଉ ମୁଁ ତାଙ୍କୁ ସମ୍ମାନ ଦେଇଥିଲି ବି, ଯେଉଁଥିପାଇଁକି ମୁଁ ତାଙ୍କୁ ଏତେ ମାତ୍ରାରେ ଆଉ ଭଲ ପାଇବା ଆରମ୍ଭ କଲି। ମୁଁ ନିଷ୍ପତ୍ତି ନେଲି କି ନାହିଁ, ଏହାଙ୍କୁ ହିଁ ବାହା ହେବି। ବଟ୍ ମୁଁ କ'ଣ ଜାଣିଥିଲି କି ସେ ଘଟଣା ଏତେ ଆଗକୁ ଯିବ ଆଉ ଏଭଳି ରୂପ ନେବ, ମୁଁ କେବେ ଜାଣିନଥିଲି କି ସେଇଟା ଏତେ ଗୋଟେ ଡର୍ଟି ଫେଜ୍ ଆଡ଼କୁ ଗତି କରିବ। ବାହା ହେଲି, ବାହାଘରର ପ୍ରଥମ ଦିନ, ବାହାଘର ପ୍ରଥମ ଦିନ, ବାହାଘର ଯେତେବେଳେ ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଆମେ ରହୁ, ତାଙ୍କର ପିଲାଦିନର ଜଣେ ବାନ୍ଧବୀ ତାଙ୍କୁ ସାଙ୍ଗରେ ନେଇକି ଆସିଲେ ଘରକୁ, ଏବଂ ମୋତେ ତାଙ୍କ ସହିତ ରହିବାର ଅନୁମତି ଦେଲେ ନାହିଁ, ମାନେ ବର୍ଷାଙ୍କ ସହିତ। ବାଧ୍ୟ ହୋଇକି ମୁଁ ମୋର ସାନ ଭାଇ ରୁମ୍ରେ ଯାଇକି ରହିଲି, ସେ କିନ୍ତୁ ତାଙ୍କର ପିଲାଦିନର ବାନ୍ଧବୀ ସହିତ ରହିଲେ। 5-7 ଦିନ ରହିଲେ ସେମାନେ ଘରେ। ଆମ ଘରେ କାହାକୁ ଏଇଟା ଭଲ ଲାଗୁନଥିଲା, ବଟ୍ ମୁଁ ଯେହେତୁ ଭଲ ପାଇକି ବାହା ହେଇଥିଲି, ମୁଁ ବସ୍ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲି, ବର୍ଷାଙ୍କୁ ବି ବହୁତ ବୁଝାଇଥିଲି, ବଟ୍ ବୁଝିଲା ବାଲା ଦରକାର, ନ ବୁଝିଲେ କାହାକୁ ଆଉ ତ ବାଡ଼େଇକି ଗାଳି ଦେଇକି ତ ବୁଝାଇ ହେବନି ନା ଆଜ୍ଞା, ଯେତେବେଳେ ଭଲ ପାଇଛି। ପୁଣି ସାଙ୍ଗ ଗଲେ, ତାପରେ ବି ଯେତେବେଳେ ଆମେ ଏକାଠି ରହିଲୁ, କେବେ ମୋତେ ଆକ୍ସେପ୍ଟ କଲେ ନାହିଁ ସିଏ। ଆଣ୍ଡ ଏଇଟା ବି ଆପଣଙ୍କୁ କହି ରଖେ କି ମୁଁ କୌଣସି ପ୍ରକାର ନିଶା, କୌଣସି ପ୍ରକାରର ଖରାପ ଅଭ୍ୟାସ ମୋର ନଥିଲା। ମୁଁ ସେତେବେଳକୁ ମୋ ଦଳର ଷ୍ଟାର କ୍ୟାମ୍ପେନର ଥିଲି, ଜେନେରାଲ ଇଲେକ୍ସନ୍ସ 2014 ଚାଲିଥିଲା, 16th ଲୋକସଭାର ଏବଂ ଓଡ଼ିଶା ଷ୍ଟେଟ୍ ଆସେମ୍ବ୍ଲିର, ମ୍ୟୁନିସିପାଲିଟିଜ୍ର କିଛି ଚାଲିଥିଲା। ମୁଁ ବସ୍ ସେଇଥିରେ ମାତିଥିଲି, ଦଳ ପାଇଁ କାମ କରୁଥିଲି, ଖଟୁଥିଲି, ଆଉ ଭାରି ଭଲ ପାଇବାରେ, ଭାରି ସ୍ନେହରେ ଆଶାରେ ମୋର ସ୍ତ୍ରୀ ପାଖକୁ ଘରକୁ ଫେରୁଥିଲି, କିନ୍ତୁ ସ୍ତ୍ରୀକୁ କେବେ ପାଇପାରୁନଥିଲି।